1964 ମସିହା ପବିତ୍ର ଜନ୍ମାଷ୍ଟମୀ ତିଥିରେ ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ହୋଇଥିଲା। ତା ସହ ଆଜି ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ପାଳନ କରୁଛୁ। ଏହାଦ୍ୱାରା ସମଗ୍ର ହିନ୍ଦୁ ସମାଜ ମଧ୍ୟରେ ସ୍ୱାମୀଜୀଙ୍କୁ 2008 ମସିହା ପବିତ୍ର ଜନ୍ମାଷ୍ଟମୀ ଦିନ କିଛି ବିଧର୍ମୀମାନେ ତାଙ୍କର ହତ୍ୟା କରିଥିଲେ। ଏ ହତ୍ୟା କାରଣରୁ ସମାଜ ଭିତରେ ଏକ ଜନଜାଗରଣ ହେଉ, ତାଙ୍କର ପ୍ରକୃତ ହତ୍ୟାକାରୀ ଯେଉଁମାନେ ତାଙ୍କୁ ହତ୍ୟା କରିଥିଲେ ସେମାନେ ଧରାପଡ଼ନ୍ତୁ ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡାଦେଶ ହେଉ, ଏହି ଆଧାରରେ ସମାଜ ଭିତରେ ଏକ ଜାଗରଣ ହେଉ, ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିବର୍ଷ ଜନ୍ମାଷ୍ଟମୀ ତିଥିରେ ତା'ର ସ୍ଥାପନା ଦିବସ ତା ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ପାଳନ କରିଆସୁଛି।